ମୃତ ପୁଅର ସ୍ମୃତି ଉଦ୍ଦେଶ୍ୟରେ ମାଆଙ୍କ ଅଭିନବ ପ୍ରୟାସ। 6 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପୁଅ ଗିରିଜା ପ୍ରସାଦ ପରିଡ଼ାର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ମାଆ ଅମ୍ୟବାଳା ପରିଡ଼ା ପ୍ରତ୍ୟେକ ମାସ 25 ତାରିଖରେ ଦୁଃଖୀ ରଙ୍କୀଙ୍କୁ ଅନ୍ନ ଓ ବସ୍ତ୍ର ବଣ୍ଟନ କରିଥାନ୍ତି। ଆଜି ମୃତ ଗିରିଜାଙ୍କ ଜନ୍ମଦିନ ହୋଇଥିବାରୁ ତାଙ୍କ ମାଆ ନିମାପଡ଼ାସ୍ଥିତ ଉପକାରାଗାରରେ ପୁଅଙ୍କ ନାମରେ ଗିରିଜା ଜ୍ଞାନ ଭଣ୍ଡାରର ଶୁଭାରମ୍ଭ କରିବା ସହିତ ଉପକାରାଗାରରେ ଥିବା ଅନ୍ତେବାସୀମାନଙ୍କୁ ଅନ୍ନ ଓ ବସ୍ତ୍ର ପ୍ରଦାନ କରି କେକ୍ କାଟିଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ଜେଲର ସ୍ମିତା ମହାନ୍ତି ଓ ଫାର୍ମାସିଷ୍ଟ ଜୟନ୍ତ କୁମାରଙ୍କ ସହିତ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗିରିଜାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବାର ଠିକ୍ ବର୍ଷେ ପରେ ତାଙ୍କ ବାପା ଚଣ୍ଡିପ୍ରସାଦ ପରିଡ଼ାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଅମ୍ୟବାଳା ପେସାରେ ଜଣେ ଅଧ୍ୟାପିକା ହୋଇଥିବା ବେଳେ ତାଙ୍କ ବାସସ୍ଥାନ ହେଉଛି ଭୁବନେଶ୍ୱର। ପୁଅ ଆଉ ସ୍ୱାମୀଙ୍କୁ ହରାଇବା ପରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅମ୍ୟବାଳା ସ୍ୱାମୀଙ୍କ ନାମରେ ଏକ ଟ୍ରଷ୍ଟ ଓ ପୁଅ ଗିରିଜା ନାମରେ ସଡ଼କ ସୁରକ୍ଷା ଫାଉଣ୍ଡେସନ ମଧ୍ୟ ନିର୍ମାଣ କରିଛନ୍ତି। ସେ 25 ତାରିଖଟିକୁ ମୁଁ କାନ୍ଦିବି କି ହସିବି ନିଜେ ବି ଆଜି ପର୍ଯ୍ୟନ୍ତ ଜାଣିପାରିନି। ସେଇ 25 ତାରିଖକୁ ତାରି ସ୍ମୃତିରେ ପ୍ରତ୍ୟେକ ମାସର 25 ତାରିଖରେ ମୁଁ ଅନ୍ନଦାନ କାର୍ଯ୍ୟକ୍ରମ ଯେକୌଣସି ସ୍ଥାନରେ ବି କରାଯାଏ ଏବଂ ଆଜିକୁ 55 ମାସ ହୋଇଗଲା ମୋର ଏଇ ଅନ୍ନଦାନ କାର୍ଯ୍ୟକ୍ରମ ଗିରିଜାର ସ୍ମୃତିରେ ଚାଲିଛି। ଅର୍ଥାତ୍ 55 ମାସ ହୋଇଗଲା ମୋ ପୁଅ ମୋ ପାଖରେ ସ୍ଥୂଳ ଶରୀରରେ ନାହିଁ। ଯେହେତୁ ସେ ରାସ୍ତା ଦୁର୍ଘଟଣାରେ ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି ଏବଂ ଯେହେତୁ ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ସ୍କଲାର ଥିଲା, ଭଲ ଖେଳୁଥିଲା, ନାଚୁଥିଲା, ତାରି ସ୍ମୃତିରେ ଆଜି ମଧ୍ୟ ଓଡ଼ିଶାରେ 11 ଜଣ ପିଲା ବିଭିନ୍ନ ସ୍ଥାନରେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ବିଶେଷ କରି ତା ନାଁରେ ଗୋଟିଏ ମୁକ୍ତ ପାଠାଗାର, ଗିରିଜା ଜ୍ଞାନ ଭଣ୍ଡାର ମୁକ୍ତ ପାଠାଗାର ବିଭିନ୍ନ ସ୍ଥାନମାନଙ୍କରେ ଆମର ଖୋଲାଯାଇଛି। ବିଶେଷ କରିକି ଜେଲ୍ମାନଙ୍କରେ ଝାରପଡ଼ା ମୁଖ୍ୟ କାରାଗାର ଏବଂ ଚୌଦ୍ୱାର ସର୍କଲ ଜେଲ୍ ରେ ମଧ୍ୟ ଆମର ଏଇ ମୁକ୍ତ ପାଠାଗାର କଏଦୀମାନଙ୍କ ପାଇଁ, କଏଦୀ ତ କହିବାନି, ଯେଉଁମାନେ ଜୀବନରେ କିଛି ବା ଛୋଟ ବଡ଼ ଭୁଲ ହେଉ ସୁଧାରି ହେବା ପାଇଁକି, ଯେଉଁମାନେ ନିଜ ଜୀବନକୁ ସୁଧାରିବା ପାଇଁକି ଯେଉଁମାନେ ଅଛନ୍ତି ସେମାନଙ୍କର ଏଇ ଜେଲ୍ ସୁଧାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସେମାନଙ୍କ ପାଇଁ ପାଠାଗାର ମଧ୍ୟ ଖୋଲାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ତା'ର ଜନ୍ମଦିନରେ ଆମର ଏଇ ନିମାପଡ଼ା ଉପକାରାଗାରରେ ମଧ୍ୟ ଗିରିଜା ଜ୍ଞାନ ଭଣ୍ଡାର ମୁକ୍ତ ପାଠାଗାର ଖୋଲାଯିବାକୁ ବ୍ୟବସ୍ଥା ରହିଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।